ଦିନକ ପରେ ମାଟ୍ରିକ ଅଫ୍ଲାଇନ୍ ପରୀକ୍ଷା ପରୀକ୍ଷା ଦେବେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ସାନିଟାଇଜ୍ ହେଲା କ୍ଲାସରୁମ, ଷ୍ଟ୍ରଙ୍ଗରୁମ୍ରେ ପହଞ୍ଚିଲା ପ୍ରଶ୍ନପତ୍ର। କୋଭିଡ୍ ପରୀକ୍ଷା କଲେ ଶିକ୍ଷକ ଶିକ୍ଷୟିତ୍ରୀ, ଅସନ୍ତୁଷ୍ଟଙ୍କ ପାଇଁ ହେବ ଅଫ୍ଲାଇନ୍ ମାଟ୍ରିକ୍ ପରୀକ୍ଷା। 2020-21 ଶିକ୍ଷାବର୍ଷରେ ଦଶମ ପଢ଼ୁଥିବା ଅସନ୍ତୁଷ୍ଟ ମାଟ୍ରିକ୍ ଛାତ୍ରଛାତ୍ରୀଙ୍କ ଲାଗି ଆସନ୍ତା 30 ତାରିଖରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଅଫ୍ଲାଇନ୍ ପରୀକ୍ଷା ହେବ। ବିକଳ୍ପ ମାଧ୍ୟମରେ ପ୍ରକାଶିତ ଫଳାଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିଛି। ତେବେ ପରୀକ୍ଷାରେ କୋଭିଡ୍-19ର ସମସ୍ତ ଗାଇଡ୍ଲାଇନ୍ ପାଳନ କରିବାକୁ ବୋର୍ଡ ତଥା ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏଥିପାଇଁ 48 ଘଣ୍ଟା ପୂର୍ବରୁ ପରୀକ୍ଷାରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ କୋଭିଡ୍ ଟେଷ୍ଟ କରିଛନ୍ତି। ଷ୍ଟ୍ରଙ୍ଗରୁମ୍ରେ ପ୍ରଶ୍ନପତ୍ର ପହଞ୍ଚି ସାରିଥିବା ବେଳେ ପରୀକ୍ଷା କେନ୍ଦ୍ର ଓ ଶ୍ରେଣୀଗୃହକୁ ସମ୍ପୂର୍ଣ୍ଣ ବିଶୋଧନ କରାଯିବା ସହ ସ୍ୱତନ୍ତ୍ର ଆଇସୋଲେସନ୍ କକ୍ଷ ମଧ୍ୟ ପ୍ରସ୍ତୁତ ରହିଛି। ଆମ ସେଣ୍ଟରରେ 99 ପିଲା ଟ୍ୟାଗ୍ କରାଯାଇଛି। ରେଗୁଲାର ଏବଂ ଏକ୍ସରେଗୁଲାର କରେସ୍ପଣ୍ଡେନ୍ସ ମିଳାମିଶିକି 99 ଏବଂ ପ୍ରତି ରୁମ୍ରେ ଆମେ 12 ଜଣ ପିଲା ଲେଖାଏଁ ବସାଉଛୁ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି। ସେହିଭଳି ଭାବରେ ଆମେ 9ଟା ରୁମ୍ର ପ୍ରସ୍ତୁତି କରିଛୁ। ଆଉ କୋଭିଡ୍ କଟକଣାରେ ସବୁ ରୁମ୍ସ ପ୍ରପର୍ଲି ସାନିଟାଇଜ୍ ହୋଇଛି ଆଉ କ୍ଲିନ୍ନେସ୍ ହୋଇଛି। ଯେମିତି ଆରେଞ୍ଜମେଣ୍ଟ କୋଭିଡ୍ ଏସ୍ଓପି ଅନୁସାରେ ଆମେ ସମସ୍ତ ପ୍ରସ୍ତୁତି କରିଛୁ। ପିଲାମାନଙ୍କ ପାଇଁ ଆଇସୋଲେସନ୍ ରୁମ୍ ବି କରିଛୁ। ଚଳିତ ବର୍ଷ ମୋଟ 504 କେନ୍ଦ୍ରରେ ଅଫ୍ଲାଇନ୍ ପରୀକ୍ଷା ହେବାକୁ ଥିବାବେଳେ 15,151 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ହାଇସ୍କୁଲ ସାର୍ଟିଫିକେଟ୍ ବା ରେଗୁଲାର ପରୀକ୍ଷା ପାଇଁ 278 କେନ୍ଦ୍ରରେ 6,597 ଜଣ ପରୀକ୍ଷାର୍ଥୀ, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 222 କେନ୍ଦ୍ରରେ 8,493 ଜଣ ଏବଂ ମଧ୍ୟମରେ 4 କେନ୍ଦ୍ରରେ 61 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପିଲାଙ୍କ ସୁବିଧା ପାଇଁ କେବଳ ବ୍ଲକ୍ ମୁଖ୍ୟାଳୟ ଓ ଜିଲ୍ଲା ମୁଖ୍ୟାଳୟରେ ଥିବା ପ୍ରମୁଖ ବିଦ୍ୟାଳୟଗୁଡ଼ିକୁ ପରୀକ୍ଷା କେନ୍ଦ୍ର ଭାବେ ଚୟନ କରାଯାଇଛି। ମୋର ବହୁତ ଖରାପ ପରସେଣ୍ଟେଜ୍ ରହିଥିଲା, ସୋ ମୁଁ ପରୀକ୍ଷା ଦେଲେ ଆହୁରି ମୋର ଭଲ ମାର୍କ ରହିପାରିବ। ପଢ଼ାପଢ଼ି ମୋର ଏଇ 15-14 ଦିନ ହେଲାଣି ପଢ଼ାପଢ଼ି ଷ୍ଟାର୍ଟ ହେଲାଣି। ମୋର ପଢ଼ାପଢ଼ି ମୁଁ ବହୁତ ପରିଶ୍ରମ କରିଛି ପରୀକ୍ଷା ପାଇଁକା। ପରୀକ୍ଷା ହେଲେ ମୋର ରହିପାରିବ 70-75% ରହିବ। ଆମର ଏବେ ଆଶା ଅଛି 75 ଏବଭ୍। ଆମେ ଆମ ପ୍ୟାରେଣ୍ଟସ୍ ହିସାବରେ ନେବା ଆଣିବା ଟ୍ୟୁସନ୍ ଯେତିକି ଉଠାଉଠି କରିବା କଥା, ଯେଉଁଗୁଡ଼ା ପଚାରିବା କଥା ଆମ ଦ୍ୱାରା ହୋଇପାରିବ ତ କରୁଛୁ। ଆମର ହ୍ୟାଣ୍ଡ ସାନିଟାଇଜର୍ ବ୍ୟବସ୍ଥା ହୋଇଛି, ଥର୍ମାଲ୍ ସ୍କାନିଂ କରାହେବ, ମାସ୍କ ବାଧ୍ୟତାମୂଳକ ରଖାହେବ। ଯେଉଁମାନଙ୍କର ଅସୁବିଧା ଥିବ ଆମେ ତାଙ୍କୁ ମାସ୍କ ବି ଆମ ତରଫରୁ ଯୋଗାଇ ଦେବୁ। ଗୋଟେ ରୁମ୍ରେ ମ୍ୟାକ୍ସିମମ୍ 12 ଜଣ ପିଲା ଆମେ ବସେଇବୁ, ଯେଉଁଥିରେ 28 ପିଲା ବସନ୍ତି, 24-28 ପାଖାପାଖି ପିଲା ବସନ୍ତି ସାଧାରଣ ପରୀକ୍ଷାରେ, ଆମେ ସେଠି 12 ବସେଇବୁ। ପରୀକ୍ଷା ସକାଳ 10:00 ଆରମ୍ଭ ହୋଇ 12 ଶେଷ ହେବ। ଏଥିପାଇଁ 9 ପରଠାରୁ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। ଆସନ୍ତା 22 ସୁଦ୍ଧା ଫଳ ପ୍ରକାଶ କରିବାକୁ ଯୋଜନା ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କଟକରୁ ବିଶ୍ୱଜିତ ଦାସ, ଭୁବନେଶ୍ୱରରୁ ସତ୍ରପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।